ହ୍ୟାଲୋ ଗାଇସ୍, ଚାଲନ୍ତୁ ଦେଖିବା କେନ୍ଦ୍ରାପଡ଼ାର 5 ନୂଆ ଡିଜେ ସେଟଅପ୍। V3টা আপনার কমিটি লাগিলা কমেন্টে নিশ্চয় জনাবে। চলুন দেখা সেকেন্ড এবে। ଭାଇରସ୍ ଡିଜେ ନାଁଟା ଯେମିତି ହେଇଛି ସାଉଣ୍ଡଟା ବି ପୁରା ସେମିତି। ତୁମମାନଙ୍କୁ କାହାର ସାଉଣ୍ଡଟା ଭଲ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆଗକୁ ଆଗକୁ ଏଇ ଟାଇପ୍ର ସବୁ ଭିଡ଼ିଓ ଆସିବ। ମିଲନ ଡିଜେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖିବା ଆଉ ଗୋଟେ। ରାଜାରାଣୀ ଡିଜେ ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା। ଭିଡ଼ିଓ ଯଦି ଭଲ ଲାଗିଥିବ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିଦେବେ ଭିଡ଼ିଓରେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ। ବାଏ ବାଏ।